ପର୍ଯ୍ୟଟନ ବିଭାଗର ସବୁଠୁ ଲୋକପ୍ରିୟ ଯୋଜନା, ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରା ପଠାଇବାର ଟ୍ରେନ୍ ଆଜି ଆମେ ପଠେଇଲୁ। ଆଜି ହେଉଛି ଆମର ସପ୍ତମ ଟ୍ରେନ୍। ସପ୍ତମ ଟ୍ରେନ୍ ମାନେ 5600 ଯାତ୍ରୀ ଏ ବର୍ଷର ବୁଲିକିରି ଆସି ସାରିଲେଣି। ଆଜି ରାମ ମନ୍ଦିର, ଶ୍ରୀରାମ, ପ୍ରଭୁ ଶ୍ରୀରାମ ମନ୍ଦିରରେ ଆଜି ଧ୍ୱଜା ସ୍ଥାପନର ଦିବସ। ଆଉ ଏଇ ପବିତ୍ର ଦିବସରେ ଆମେ ଏଇ ଲିଙ୍ଗରାଜଙ୍କ ପୀଠରୁ ଓଙ୍କାରେଶ୍ୱର ଏବଂ ମହାକାଳେଶ୍ୱରଙ୍କ ପାଇଁକି ଆମ ତୀର୍ଥଯାତ୍ରୀମାନେ ଗଲେ। ମୁଁ ଭାବୁଛି ଆମେ ଯେଉଁମାନେ ଛାଡ଼ିବାକୁ ଆସିଥିଲୁ, ଆମେମାନେ ସୌଭାଗ୍ୟଶାଳୀ କି ସମାଜର ଯେଉଁ ବରିଷ୍ଠ ନାଗରିକମାନେ ସମାଜ ପାଇଁ ତାଙ୍କର ବହୁତ ସମୟ ଦେଇଛନ୍ତି, ସେଇମାନଙ୍କୁ କିଛି ସମୟ କାମରୁ ବାହାର କରି ବୁଲେଇବା, ତାଙ୍କୁ ଗାଁରୁ ଠିକ୍ସେ ଆଣିବା, ପୁଣି ନେଇ ଗାଁରେ ଛାଡ଼ିବା ଏବଂ ସେଠି ତାଙ୍କ ସହିତ ଟୁର୍ ଗାଇଡ଼, ତାଙ୍କ ଚିକିତ୍ସାର ସୁବିଧା, ଏସବୁକୁ ଆମେ କରେଇଛୁ। ମୁଁ ଭାବୁଛି ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଯିବେ, ଭଲରେ ବୁଲିବେ, ପୁଣି ଫେରି ଘରେ ପହଞ୍ଚିବେ। ଏଇଥିରେ ସବୁଥର ଭଳି 800 ଯାଆନ୍ତି, 775 ତୀର୍ଥଯାତ୍ରୀ, 25 ଜଣ ଏସ୍କର୍ଟ ଆଉ ଗାଇଡ଼। ଅଙ୍ଗନବାଡ଼ି ଦିଦିମାନେ ଗତକାଲିଠୁ ଧାରଣାରେ ବସିଥିଲେ, ଡିମାଣ୍ଡ କରୁଥିଲେ। ସେମାନଙ୍କ ସହିତ କିଛି ଆଲୋଚନା କରାଯାଇଛି ତାଙ୍କର ଦାବିକୁ ନେଇ? କାରଣ ଆଗକୁ ବିଧାନସଭା ଅଧିବେଶନ ରହିଛି, ବହୁତ ଗୁଡ଼ିଏ ଡିମାଣ୍ଡ ସେମାନେ ଯେଉଁ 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 ଡିମାଣ୍ଡ ତାଙ୍କ ସହିତ ଆଲୋଚନା ହେଇଥିଲା, ଏଥର ବି ସେଇ ଡିମାଣ୍ଡକୁ ନେଇ ଆନ୍ଦୋଳନକୁ ଆସିଥିଲେ। ସରକାର ବିଚାର କରୁଛି, କିଛି କଥା ତାଙ୍କର କରିବ। ମ୍ୟାଡ଼ାମ,